ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୋନିତ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ରୋନିତ ଫର୍ ୟୁ। ଦର୍ଶକ ବନ୍ଧୁ, କିଛି କମେଣ୍ଟ ଆସିଥିଲା ଯେମିତିକି ପ୍ରିପେୟାର କରୁଛନ୍ତି ସେମାନେ ଡିଷ୍ଟ୍ରିକ୍ଟ ୱାଇଜ୍ ଯଦି କିଛି ବାହାରୁଛି ଜଣାଇବା ପାଇଁ, ତ ମେ ବି ଆଜିକାଲି ପିଲାମାନେ ତ ପେପରକୁ ସେତେ ପଢ଼ନ୍ତିନି, ଯେଉଁମାନେ ପଢ଼ୁଛନ୍ତି ସେମାନଙ୍କୁ ମୁଁ କିଛି କହୁନି, କିନ୍ତୁ ଗୋଟେ ସର୍ଭେ ଜଣାପଡ଼ିଛି କି 70-80% ଷ୍ଟୁଡ଼େଣ୍ଟ କେ ପେପର ପଢ଼ନ୍ତି ନାହିଁ। ଠିକ୍ ଅଛି, ଯେତେବେଳେ ସୋସିଆଲ ମିଡ଼ିଆ ଆସିଲାଣି ଟୋଟାଲ ତ ବନ୍ଦ କରିଦେଲେଣି, ତ କିଛି ପେପର ଆଡ଼ଭର୍ଟାଇଜମେଣ୍ଟ ଏଇଟା ମୁଁ ଯାହାକୁ ଫେସବୁକ୍ରୁ ପାଇଲି, ଗୋଟେ ଭାଇ ଛାଡ଼ିଥିଲେ, ତ ଇଚ୍ଛା କଲି କି ଝାରସୁଗୁଡ଼ାରୁ ହିଁ ସେ ଏ ପୋଷ୍ଟ ମାନେ କମେଣ୍ଟ କରିଥିଲେ ୟୁଟ୍ୟୁବ୍ରେ, ମୁଁ ଦେଖିଥିଲି। ତ ଆଜି ଆଖି ସାମ୍ନାରେ ପଡ଼ିଗଲେ ଯେତେବେଳେ ଭାବିଲି କି ଆପଣମାନଙ୍କୁ ଜଣାଇବି, ଯେଉଁମାନେ ବିଏଡ଼୍ କରିଛନ୍ତି ଅଲରେଡ଼ି ପାସ୍ ହେଇଛନ୍ତି, ଆଉ ଯେଉଁମାନେ ଏମ୍ଏସ୍ସି ଏମ୍ସିଏ ବିଟେକ୍ ଏମ୍ଟେକ୍ କମ୍ପ୍ୟୁଟର ସାଇନ୍ସରେ କରିଛନ୍ତି, ସେମାନଙ୍କ ପାଇଁ ବୋଲି ଚାକିରି ସୁଯୋଗ ଚାକିରି ଦର୍ଶକ ବନ୍ଧୁ ଏଜୁକେସନାଲ ଚାକିରି ଘନଶ୍ୟାମ ହେମଲତା ବିଦ୍ୟା ମନ୍ଦିର ବାଲିଝରି ଝାରସୁଗୁଡ଼ା। ଠିକ୍ ଅଛି, ସେଇ ଅଞ୍ଚଳରୁ ଯେଉଁମାନେ ଅଛନ୍ତି ଏଇଟାକୁ ଅଲ୍ ଓଭର୍ ଓଡ଼ିଶା ପିଲା ବି ଆପ୍ଲାଏ କରିପାରିବେ। କେତେ ପୋଷ୍ଟ କ'ଣ ବାହାରି କିଛି ଡିଟେଲ କିଛି କୁହା ହେଇନି, କିନ୍ତୁ ଆଜିର ପେପରରେ ବାହାରିଛି ବଲାଙ୍ଗୀର ସାଇଡ଼ ମାନେ ପଶ୍ଚିମ ଓଡ଼ିଶା ସାଇଡ଼ ପେପରରେ, ତ ଦେଖନ୍ତୁ PGT ମାନେ ପୋଷ୍ଟ ଗ୍ରାଜୁଏଟ୍ ଟିଚର୍ କମ୍ପ୍ୟୁଟର ସାଇନ୍ସ କ୍ୱାଲିଫିକେସନ୍ ମାଗିଛି ଏମ୍ଏସ୍ସି ଏମ୍ସିଏ ବିଟେକ୍ ଏମ୍ଟେକ୍ କମ୍ପ୍ୟୁଟର ସାଇନ୍ସରେ, ସାଲେରୀ ହାଇ ପ୍ୟାକେଜ୍ ଦେଇଛି, ସେ ଗୋଟେ ଲାଇନ୍ ମଧ୍ୟ ସେଠି ମେନ୍ସନ୍ କରିଛନ୍ତି, ହାୟର ପ୍ୟାକେଜ୍ ଫର୍ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ପେ ପ୍ରୋଟେକ୍ସନ୍, ମାନେ ଯେଉଁମାନେ ଡିଜର୍ଭ କରୁଥିବେ କି ଏତିକି ଟଙ୍କା ପାଇବା ପାଇଁ ସେମାନଙ୍କୁ 28,000 ଦିଆହେବ। ଠିକ୍ ଅଛି, ଏଠି ବି କନ୍ଫ୍ୟୁଜନ୍ ବାରମ୍ବାର କହୁଛି, ଆପଣଙ୍କର ଯୋଗ୍ୟତା ଅନୁସାରେ ସେମାନେ ଆପଣଙ୍କୁ ଦରମା ଦେବେ 28,000 ପର୍ଯ୍ୟନ୍ତ। ସେମିତି PGT ଇଂଲିଶ ଏମ୍ଏ ୱିଥ୍ ବିଏଡ଼୍ ମାଗିଛି, ଠିକ୍ ଅଛି, ଏମ୍ଏ ୱିଥ୍ ବିଏଡ଼୍ ମାଗିଛି, ଏକଥା ମନେ ରଖନ୍ତୁ, ଏମ୍ଏ ୱିଥ୍ ବିଏଡ଼୍। ଯେତେବେଳେ ଆପଣଙ୍କୁ TGT ମାଗିବ ସେଇ ଟାଇମ୍ରେ ଅଲଗା କ୍ରାଇଟେରିଆ ରହେ, PGT ଯେତେବେଳେ ମାଗୁଛି ସେ ଟାଇମ୍ରେ କମ୍ପଲସରି ରିକ୍ୱାୟାରମେଣ୍ଟ ଅଛି ଏଜୁକେସନ୍ କ୍ୱାଲିଫିକେସନ୍ରେ, ଏମ୍ଏ ଥିବ ତା ସାଙ୍ଗରେ ବିଏଡ଼୍ ମଧ୍ୟ ଥିବ, ଯେଉଁଠି କୁହାଯାଏ ପୋଷ୍ଟ ଗ୍ରାଜୁଏଟ୍ ଟିଚର୍, ମାନେ ଏଇ ପୋଷ୍ଟ ହେଇପାରେ ପ୍ଲସ୍ ଟୁ ହେଇପାରେ ନାହିଁ, ପ୍ଲସ୍ ଟୁ ପିଲାମାନଙ୍କ ପାଇଁ ହିଁ ଏଇ ପୋଷ୍ଟ। ତ ଆଉ କହିବାକୁ ଦର୍ଶକ ବନ୍ଧୁ କି ଆପଣମାନଙ୍କୁ 7 ଦିନ ଭିତରେ ଆପ୍ଲାଏ କରିବାକୁ ପଡ଼ିବ, ଯେଉଁ ମେଲ୍ ଦେଇଛି ଦେଖନ୍ତୁ ଉପରେ ଦେଇଛି, ମୋବାଇଲ୍ ନମ୍ବର ମଧ୍ୟ ଇନକ୍ୱାରି ପାଇଁ ଆପଣମାନେ ଫୋନ୍ କରିପାରିବେ କି ଜାଣିବା ପାଇଁ, ଇମେଲ୍ ମଧ୍ୟ ଦେଇଛି sanjuktadas90@gmail.com, ଏଇ ମେଲ୍ ମଧ୍ୟ ଆପଣ CV ଭଲ ଭାବରେ କରିକି ପଠାଇ ପାରିବେ। ଠିକ୍ ଅଛି, CV ମାନେ କରିକୁଲମ୍ ଭିଟା, ଆପଣଙ୍କର ବାୟୋଡାଟାକୁ କରିକି ପଠାଇଦେବେ। ଆଉ କ'ଣ ଦେଇଛି, ସେ କମ୍ପ୍ଲିଟ୍ CV ଫଟୋଗ୍ରାଫ୍ ଆଡ୍ରେସ୍ କଣ୍ଟାକ୍ଟ ନମ୍ବର ଏଲଙ୍ଗ ୱିଥ୍ ଏକ୍ସପିରିଏନ୍ସ ଡିଟେଲ୍ସ, ଯଦି କିଛି ଏକ୍ସପିରିଏନ୍ସ ଆପଣମାନଙ୍କର ଆଗରୁ ଅଛି କେଉଁଠି କାମ କରୁଥିଲେ, ଯଦି ଟିଚିଂ ଲାଇନ୍ରେ ଅଛି ତେବେ ଆପଣମାନେ ତାକୁ ମଧ୍ୟ ଦେଇପାରିବେ, ଯେଉଁଟାକି ଆପଣଙ୍କୁ ଜବ୍ କରାଇବାରେ ସାହାଯ୍ୟ କରିବ। ତା'ପରେ ଗୁଡ୍ ରିଟେନ୍ କମ୍ୟୁନିକେସନ୍ ଟିଚିଂ ସ୍କିଲ୍ ଇଜ୍ ମେଣ୍ଡେଟୋରୀ, ଆପଣ କେବଳ ଡକ୍ୟୁମେଣ୍ଟ ନେଇକି ପଳାଇବେନି, ଆପଣଙ୍କର ସେ ସ୍କିଲ୍ ମଧ୍ୟ ଥିବା ଦରକାର। ଠିକ୍ ଅଛି, ମାନେ ଆପଣଙ୍କର ଟିଚିଂ ଷ୍ଟାଇଲ୍ ଥିବା ଦରକାର, ସେ ଯାହାକି ମେନ୍ସନ୍ କରିଛି। ଏଠି ଆଉ ଗୋଟେ ଜିନିଷ ଦେଇଛି ଥାର୍ଡ଼ରେ, ପ୍ରିଫରେନ୍ସ ୱିଲ୍ ବି ଗିଭେନ୍ ଟୁ ଦ କ୍ୟାଣ୍ଡିଡେଟ୍ ହେଭିଂ ଟିଚିଂ ଏକ୍ସପିରିଏନ୍ସ ଇନ୍ CBSE ସ୍କୁଲ୍, ଯଦି CBSE ସ୍କୁଲ୍ରେ କାହାର ଯଦି ଆଗରୁ ଟିଚିଂ କରୁଥିଲେ ଏକ୍ସପିରିଏନ୍ସ ଅଛି, ଆଗରୁ ଯଦି ସେଠି କାମ କରୁଥିଲେ ସେମାନଙ୍କୁ ପ୍ରିପେୟାର କରାହେବ, ଯେହେତୁ ଇଂଲିଶ ମିଡ଼ିୟମ୍ ପଢ଼ାଯିବ CBSEରେ, ତେଣୁକରି ସେଠି ନିହାତି ଦରକାର। ଆଉ ଫୋର୍ଥ ନମ୍ବର ଦେଇଛି, ନୋ TADA ୱିଲ୍ ବି ପେଡ୍, TADA କୌଣସି ପ୍ରକାର ଟ୍ରାଭେଲିଂ ଆଲାଉନ୍ସ କିମ୍ବା ଡେଲି ଆଲାଉନ୍ସ କିଛି ଆପଣମାନଙ୍କୁ ଦିଆଯିବ ନାହିଁ। ଆଉ ଗୋଟେ ଭଲ ଜିନିଷ ହେଇଛି, ସାଧାରଣତଃ ସବୁ ଜାଗାରେ ଏଇ ଜିନିଷ ହୁଏନି, ଯଦି ଆପଣମାନେ ଆଉଟ୍ ଷ୍ଟେସନ୍ ମାନେ ଅଦର ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି ଇଣ୍ଟରଭ୍ୟୁ ଦେବା ପାଇଁ, ତ ଆପଣମାନଙ୍କୁ ରହିବା ପାଇଁ ବୋଲିକିରି ବ୍ୟବସ୍ଥା କରାହେଇଛି, ଆପଣ ରହିପାରିବେ। କେବଳ 6 ନମ୍ବର ଦେଇଛି, ସର୍ଟ ଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ ୱିଲ୍ ବି କାଲେଡ଼୍ ଫର୍ ଦ ଇଣ୍ଟରଭ୍ୟୁ, ଯେଉଁମାନେ CV ପଠାଇଲା ପରେ ସର୍ଟ ଲିଷ୍ଟ ହେବେ ସେମାନଙ୍କର କ୍ରାଇଟେରିଆ ଅନୁସାରେ ସେ ପିଲାମାନଙ୍କୁ ଡକା ହେବ। କେତେ ପୋଷ୍ଟ ବାହାରିକି ଡିଟେଲ୍ କିଛି ଲେଖା ହେଇନି, ତ ଆପଣମାନେ କନ୍ଫ୍ୟୁଜ୍ ହେବେନି, ପ୍ରଥମେ ଆପଣମାନେ CV ଆପ୍ଲାଏ କରନ୍ତୁ। ଯେଉଁମାନେ କମ୍ପ୍ୟୁଟର ସାଇନ୍ସରେ ଏମ୍ଏସ୍ସି ଏମ୍ସିଏ ବିଟେକ୍ ଏମ୍ଟେକ୍ କରିଛନ୍ତି, ଆଉ ଯେଉଁମାନେ ଏମ୍ଏ ୱିଥ୍ ବିଏଡ଼୍ ଇଂଲିଶ କରିଛନ୍ତି, ସେମାନେ ଆପ୍ଲାଏ କରନ୍ତୁ। ସାଲେରୀ ରହିଛି ବହୁତ ଭଲ ସାଲେରୀ, 28,000, କିଛି ଖରାପ ନୁହଁ ଓଡ଼ିଶାରେ ପାଇବା। ତ ଆପଣମାନଙ୍କୁ ଅନୁରୋଧ କି ଆପଣ କଲ୍ କରିକି ବୁଝିନେବେ, ନଚେତ୍ ଏଇ ଇମେଲ୍ IDରେ ଭଲ CV କରିକି ପଠାଇବେ, କରିକୁଲମ୍ ଭିଟା ବାୟୋଡାଟା 7 ଡେ ଭିତରେ, ଯଦି ଆଜି ବାହାରିଲା ଶନିବାର ତ ନେକ୍ସଟ ଶନିବାର ଭିତରେ ଆପଣମାନେ ପଠାଇବାକୁ ପଡ଼ିବ। ଠିକ୍ ଅଛି, ଧନ୍ୟବାଦ।
ଆଶା କରେ କିଛି ନା କିଛି ଆପଣମାନଙ୍କୁ ସହଯୋଗ କରିବ ଏଇ ଭିଡ଼ିଓ। ଯଦି ଭଲ ଲାଗିଲେ ତ ପ୍ଲିଜ୍ ଲାଇକ୍ କରନ୍ତୁ, ତା ସାଙ୍ଗେ ସେୟାର କରନ୍ତୁ, ଯେଉଁଦ୍ୱାରା କି ଆମର ଅନ୍ୟ ଭାଇ ଭଉଣୀମାନେ ଜାଣିପାରିବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।